Krishna Krishna Hare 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 Rama Hare Rama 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 Hare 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 Krishna Hare Krishna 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 Hare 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 Rama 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 Hare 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 Krishna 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 Hare Hare
କରିବେ ନା। ଓ ଏଠି କ'ଣ ସବୁ କ'ଣ ଖାଇବା ପାଇଁ ସିଷ୍ଟମ ରହିବ ବୋଧେ? କୋଉଠି କୋଉଠି ଏଇଠି ଏଟା ନଥିଲା କି ଏଗୁଡ଼ା? ଏଠି ପାଣି ସିଷ୍ଟମ ବି କରିଦେଇଛନ୍ତି ନା। এই କ'ଣ ନଈ କପାଳରାଣୀ ସିଆଡ଼େ କୁଆଡ଼େ ତାର ଯାଉ। ଦୌଡ଼ୁଛନ୍ତି ଧନ ତ ଦହି କହିଗଲା। ଶାଢ଼ୀ ଫାଢ଼ୀ ସବୁ ହେଲାଣି। ଶାଢ଼ୀ ଫାଢ଼ୀ ସବୁ ହେଇଗଲାଣି। ଏ ମଝିରେ ଦିନ 2 ଜଣ ଠିଆ ହୁଅନି। ଠିଆ ହେନି ଝିଅ ତା ପାଖରେ ଠିଆ ହ। ଏଠି ସବୁ ଘର ଏବେ ନୂଆ ହେଇଛି ବୋଧେ ନା? ବାହୁଡ଼ାରେ ନା?